କିଛି ଗୀତ ଅଛି ଯାହା ସିଧା ଆମ ହୃଦୟକୁ ଛୁଇଁଯାଏ ନୁହେଁ କି? ଅସ୍ତଗାମୀ ଏ ରାଗ ଠିକ୍ ସେମିତି ଏକ ଗୀତ। ତେବେ ଆସନ୍ତୁ ଆଜି ଏହାର କବିତାର ଗଭୀରତାକୁ ବୁଝିବା ଆଉ ଜାଣିବା ଏହା କେମିତି ଆମ ଭାବନା ସହ ଏତେ ନିବିଡ଼ ଭାବେ ଯୋଡ଼ି ହୋଇଯାଏ। ଗୀତର ପ୍ରଥମ ଧାଡ଼ିରୁ ହିଁ ଆମେ ସିଧା ଏକ ଗଭୀର ଭାବନାର ସମୁଦ୍ର ଭିତରକୁ ଚାଲିଯାଉ। ଦେଖନ୍ତୁ, ଏହା କେବଳ ଦୁଃଖ ନୁହେଁ, ବରଂ ଏକ ଆତ୍ମଚିନ୍ତନର ପରିବେଶ ଯେଉଁଠି ଆମେ ନିଜ ଭିତରକୁ ଟିକେ ଦେଖିବାକୁ ହିଁ ବାଧ୍ୟ ହେଉ। କିନ୍ତୁ କଥା ହେଉଛି, ଏ ଯେଉଁ ଦୁଃଖର କଥା କୁହାଯାଉଛି, ଏହା କିଛି ସାଧାରଣ ଦୁଃଖ ନୁହେଁ। ଏହା ଏକ ନିର୍ଦ୍ଦିଷ୍ଟ ଗଭୀର ଯନ୍ତ୍ରଣାରୁ ଆରମ୍ଭ ହେଉଛି। ଆଉ ତାକୁ ବୁଝିବାକୁ ହେଲେ ଆମକୁ ଏହାର ମୂଳ ଶବ୍ଦକୁ ଟିକେ ଦେଖିବାକୁ ପଡ଼ିବ। ଆଉ ଏଇଠି ବେଦନା ଶବ୍ଦର ପ୍ରୟୋଗ ବହୁତ ଗୁରୁତ୍ୱପୂର୍ଣ୍ଣ। ବୁଝିଲେ ତ? ଏହା ସାଧାରଣ ମନ ଖରାପ ନୁହେଁ, ଏହା ଏକ ତୀବ୍ର ମାନସିକ କଷ୍ଟ ଯାହାକୁ ଗୀତିକାର ପ୍ରକାଶ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଏହି ଭାବନା କୌଣସି ବାହ୍ୟ କାରଣରୁ ନୁହେଁ, ଏହା ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ। ମାନେ ଏମିତି ଏକ ଦୁଃଖ ଯାହା ମନର କୋଣ ଅନୁକୋଣରେ ଖେଳିଯାଇଛି। ଆଉ ଏହି ଭାବନା ହିଁ ଗୀତର ପରବର୍ତ୍ତୀ ଅଂଶ ପାଇଁ ମଞ୍ଚ ପ୍ରସ୍ତୁତ କରୁଛି। ଆଚ୍ଛା, ତେବେ ଏତେ ଗଭୀର ବେଦନାର ଉତ୍ସ କ'ଣ? ଗୀତ କେବଳ ଆମକୁ ଅନୁଭବ କରାଉନି, ବରଂ ଏହାର କାରଣ ଆଡ଼କୁ ମଧ୍ୟ ଇସାରା କରୁଛି। ହଁ, ପ୍ରଶ୍ନ ତ ସେଇଆ। ଏ କଷ୍ଟ ପ୍ରକୃତରେ ଆସୁଛି କେଉଁଠୁ? କୌଣସି ବାହାର ପରିସ୍ଥିତିରୁ ନା ଆଉ କେଉଁଠୁ? ଆଉ ଏହାର ଉତ୍ତରରେ ଗୀତିକାର ଏକ ବହୁତ ଶକ୍ତିଶାଳୀ ରୂପକ ବା ମେଟାଫର ବ୍ୟବହାର କରୁଛନ୍ତି। ସେ କହୁଛନ୍ତି, ସଂଘର୍ଷ ବାହାର ଦୁନିଆ ସହ ନୁହେଁ, ବରଂ ନିଜ ଭିତରେ, ହୃଦୟ ଭିତରେ ଥିବା ଏକ ଅସୁର ସହିତ। ଏହାର ମାନେ ବହୁତ ସିଧା। ଯାହା ବି ଲଢ଼େଇ, ଯାହା ବି ସଂଘର୍ଷ, ସେଇଟା ବାହାରେ ନୁହେଁ, ବରଂ ନିଜ ଭିତରେ ହିଁ ଚାଲିଛି। ଏହା ଏକ ଆଭ୍ୟନ୍ତରୀଣ ସଂଘର୍ଷର କାହାଣୀ। ହେଲେ ଏ ଯେଉଁ ଭିତରର ସଂଘର୍ଷ, ଏହାର ଚିତ୍ର କେମିତି? ଗୀତରେ ଏହି ସ୍ଥିତିକୁ ଦେଖାଇବା ପାଇଁ ଦୁଇଟି ବହୁତ ସୁନ୍ଦର ରୂପକ ବ୍ୟବହାର କରାଯାଇଛି। ଆସନ୍ତୁ ସେଗୁଡ଼ିକୁ ଦେଖିବା। ଗୋଟିଏ ହେଲା ଅଙ୍ଗାର ଆଉ ଅନ୍ୟଟି ହେଲା କୁହୁଡ଼ି। ତେବେ ପ୍ରଥମ ଚିତ୍ରଟି ହେଉଛି ଅଧାଜଳା ଅଙ୍ଗାର। ଏହା ଏକ ଏମିତି ଜିନିଷର ପ୍ରତୀକ ଯାହା ଦିନେ ବହୁତ ଉଜ୍ଜ୍ୱଳ ଭାବେ ଜଳୁଥିଲା, କିନ୍ତୁ ଏବେ ଧୀରେ ଧୀରେ ଲିଭିବାକୁ ବସିଲାଣି। କଳ୍ପନା କରାଯାଉ ଗୋଟେ ନିଆଁ ଯାହା ଏବେ କେବଳ ଉଷ୍ମ ଅଙ୍ଗାର ହୋଇ ରହିଯାଇଛି। ଏହା ସେହି ମଉଳି ଯାଉଥିବା ଆବେଗ, ହଜିଯାଉଥିବା ଭଲପାଇବାର ପ୍ରତୀକ, ଯାହା କେବଳ ଏକ କ୍ଷୀଣ ଉଷ୍ମତା ଛାଡ଼ିଦେଇ ପାଉଁଶ ହେବାକୁ ଯାଉଛି। ଆଉ ଏହି ଲିଭିଯାଉଥିବା ଉଷ୍ମତା ସହିତ ଯୋଡ଼ି ହୋଇଅଛି ଆଉ ଗୋଟେ ଚିତ୍ର, ଆଉ ସେଇଟା ହେଲା କୁହୁଡ଼ି। ଏଇଟା ଭାବପ୍ରବଣ ପରିବେଶକୁ ଆହୁରି ଗଭୀର କରିଦେଉଛି। କୁହୁଡ଼ିର ମାନେ ତ ସ୍ପଷ୍ଟ ଅସ୍ପଷ୍ଟତା, ଦ୍ୱନ୍ଦ୍ୱ। ଯେତେବେଳେ ଆଗକୁ କିଛି ରାସ୍ତା ଦେଖାଯାଏନି, ଭାବନାଗୁଡ଼ିକ ଅଡ଼ୁଆ ଲାଗେ, ଠିକ୍ ସେହି ସ୍ଥିତି। ଏବେ ଆସିବା ସେହି ମୂଳ କଥାକୁ, ଯାହା ଏ ସବୁ ଭାବନାକୁ ଗୋଟିଏ ସୂତାରେ ବାନ୍ଧି ରଖିଛି, ଆଉ ସେଇଟା ହେଉଛି ଗୀତର ନାଁ ନିଜେ। ତେବେ ଅସ୍ତଗାମୀ ରାଗର ଅର୍ଥ କ'ଣ? ଅସ୍ତଗାମୀ ମାନେ ଯାହା ଧୀରେ ଧୀରେ ଅସ୍ତ ହେଉଛି ବା ଶେଷ ହେଉଛି, ଠିକ୍ ସୂର୍ଯ୍ୟ ଭଳି। ଆଉ ରାଗର ଅର୍ଥ ହେଲା ସୁର ବା ସଙ୍ଗୀତ। ଏଇ ତୁଳନାଟା ଦେଖିଲେ କଥାଟା ପୁରା ସ୍ପଷ୍ଟ ହୋଇଯିବ। ଗୋଟେ ପଟେ ଉଦୟ ହେଉଥିବା ସୁର, ଯାହା ନୂଆ ଆଶା, ନୂଆ ଆରମ୍ଭର କଥା କୁହେ, ଆଉ ଅନ୍ୟପଟେ ଅଛି ଏହି ଅସ୍ତ ହେଉଥିବା ସୁର, ଯାହା ଏକ ସମାପ୍ତି, ଏକ ବିଷାଦର ପ୍ରତୀକ। ତେଣୁ ଏ ପୁରା ଗୀତଟି ହିଁ ଏକ ଶେଷ ହେଉଥିବା ସୁନ୍ଦର ଜିନିଷର ଧ୍ୱନି। ଶେଷ ହେବାଟା ଦୁଃଖଦ ହୋଇପାରେ, କିନ୍ତୁ ଏଇ ଗୀତ କହୁଛି ସେହି ଶେଷ ହେବାରେ ବି ଏକ ପ୍ରକାର ସୌନ୍ଦର୍ଯ୍ୟ ଅଛି। ଚାଲନ୍ତୁ ଏବେ ସବୁ କ୍ଷୟକୁ ଯୋଡ଼ି ଦେଖିବା ଯେ ଗୀତର ସମ୍ପୂର୍ଣ୍ଣ ଚିତ୍ରଟା କେମିତି ଦିଶୁଛି। ତେବେ ଗୀତର ଯାତ୍ରାଟା କିଛି ଏମିତି। ଏହା ଗଭୀର ବେଦନାରୁ ଆରମ୍ଭ ହୁଏ, ଭିତରର ଅସୁରକୁ ଚିହ୍ନଟ କରେ, ଅଙ୍ଗାର ଆଉ କୁହୁଡ଼ିର ରୂପକ ଦେଇ ନିଜ ସ୍ଥିତିକୁ ବୁଝାଏ, ଆଉ ଶେଷରେ ସେହି ପରିସ୍ଥିତିକୁ ଏକ ଅସ୍ତଗାମୀ ରାଗ ଭାବେ ସ୍ୱୀକାର କରିନିଏ। ଏଇଟି ହିଁ ଗୀତର ପ୍ରତିଭା। ଏହା ଏକ ଶେଷ ହେବାର ସାଧାରଣ ଅନୁଭବ ଭିତରେ ବି ଏକ ଗଭୀର ସୌନ୍ଦର୍ଯ୍ୟ ଖୋଜି ବାହାର କରେ। କହିବାକୁ ଗଲେ ଏହା ଯନ୍ତ୍ରଣାକୁ କଳାରେ ବଦଳାଇ ଦିଏ। ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସେ, ସତରେ ସଙ୍ଗୀତ କେମିତି ସେହି ଭାବନାଗୁଡ଼ିକୁ ବି ପ୍ରକାଶ କରିପାରେ ଯେଉଁଠି ଶବ୍ଦ କମ୍ ପଡ଼ିଯାଏ? ଏହି ପ୍ରଶ୍ନ ଉପରେ ଟିକେ ଭାବି ଦେଖିବେ।